ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି କ୍ରୁଜ୍ ବୋଟିଂ ସେବା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଏହି ଅତ୍ୟାଧୁନିକ ବୋଟ। ଜଳଭଣ୍ଡାରରେ ବୁଲିବାର ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି କ୍ରମେ ଏକ ଘରୋଇ ସଂସ୍ଥା ଦ୍ୱାରା ଓଡ଼ିଶାରେ ପ୍ରଥମ ଏହି ବୋଟିଂ ସେବା ଆରମ୍ଭ ହୋଇଛି। ବୁର୍ଲା ଭୀମସାର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଏବଂ ତାଙ୍କ ପତ୍ନୀ ଡାକ୍ତର ଶିଖା ରାମଚନ୍ଦାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେବାକୁ ଉଦ୍ଘାଟନ କରିଥିଲେ। ବୋଟିଂ ସଂସ୍ଥାର ନିର୍ଦ୍ଦେଶକ ଶେଖ ଅସୀମ ବଖସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ରଙ୍ଗର ବେଲୁନ ତଥା ଫୁଲରେ ସଜା ଯାଇଥିଲା କ୍ରୁଜ। ଏଥିରେ ଏକା ସାଙ୍ଗରେ 40 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିଛି। ଏଥିସହ ଚା, କଫି, ପାଣି, ଥଣ୍ଡା ପାନୀୟ ଏବଂ ଜଳଖିଆ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବୋଟ୍ ସହିତ କ୍ରୁଜ୍ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଡେଫିନେଟଲି ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ହେବ। ଡେଫିନେଟଲି ବିଶେଷ କରି ଛୋଟ ଛୁଆମାନେ ବିଦ୍ୟାର୍ଥୀମାନେ ଏହାକୁ ଏନ୍ଜୟ କରିବେ, କାରଣ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୋଟେ ଜଳପ୍ରପାତ ଭଣ୍ଡାରଟା କ୍ରୁଜ୍ ବୋଟ୍ ଯେଉଁ ହୋଇଛି, ଏଇଟା ପାଣ୍ଟୁମ୍ ମଡ଼େଲ, ଏଇଟା ସ୍ମଲ୍ କ୍ରୁଜ୍ ମଡ଼େଲରେ ଯାଉଛି, ଯେଉଁଟାକି ଯେହେତୁ ଏଇଟା କ୍ୟାଟମେରାନ୍ ଡିଜାଇନ୍, ଷ୍ଟାବିଲିଟି ଏହାର ସବୁଠୁ ବେଷ୍ଟ ରହୁଛି, ସବୁଠୁ ମାନେ ବେଷ୍ଟ ସୁରକ୍ଷା ଯାଗୁ କ୍ୟାଟମେରାନ୍ ପାଇଁ। ଲାଇଫ୍ ଜ୍ୟାକେଟ୍ ରହୁଛି, ଲାଇଫ୍ ଜ୍ୟାକେଟ୍ରେ ଯେଉଁଥିରେ କି ଆପଣଙ୍କୁ 8-10 ଘଣ୍ଟା ଆପଣ ଫ୍ଲୋଟ୍ କରିପାରିବେ ଇନକେସ୍ କିଛି ମିସ୍ଆପ୍ ହେଲା। ତ ନହେଲେ ଆମର ଲାଇଫ୍ ବୟ ବି ରହୁଛି, ପର 5% 1 ରହୁଛି, ତ ସେଥିପାଇଁ ଆମର ଏଠି 8-10 ଲାଇଫ୍ ବୟ ବି ଅଛି। ସଦାବେଳେ ହୋପ୍ କରିବୁ କି ଭଲ ବିଜନେସ୍ ହେଉ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଅଛି, ସେଥିପାଇଁ ଆମେ ଏହାର ଏକ୍ସପେକ୍ଟେସନ୍ ମାନେ କ'ଣ ହେବ ଜାଣିନୁ, କି ଆଗାମୀ ସମୟରେ ଏଇଟା ଜଣାପଡ଼ିବ ବିଜନେସ୍ କେମିତି ହେବ। ଏହି କ୍ରୁଜ୍ରେ ବସି ପର୍ଯ୍ୟଟକମାନେ ଝାଙ୍କରାଣୀ ଘାଟରୁ ଦେବ୍ରିଗଡ଼ ପର୍ଯ୍ୟନ୍ତ ବୁଲିବାର ସୁଯୋଗ ପାଇପାରିବେ। ଏସିରେ ଯିବାକୁ ହେଲେ ଜଣଙ୍କ ପିଛା 500 ଟଙ୍କା ଏବଂ ବିନା ଏସିରେ 400 ଟଙ୍କା ଦେବାକୁ ପଡ଼ିବ। ପ୍ରତିଦିନ ଅପରାହ୍ନ 4:30-5:30 ପର୍ଯ୍ୟନ୍ତ ଏହି କ୍ରୁଜ୍ ଚାଲିବ। ଆମେ ବୁଲିବାରକେ ଯାଇଥିଲୁ, ବହୁତ ଭଲ ଲାଗ୍ଲା। ଜାହାଜ ନୁ ବୁଲିବାର ଲାଗି ବଢ଼ିଆ ଲାଗୁଛେ। ସେ ଜାଗାରେ ବୁଲ୍ଲା ବି ସେ ଜାଗାର ନେଚର୍ କାଣେ, ଆମର ହୀରାକୁଦର ନେକର୍ ଜଣେ ଡାଇକ୍ କାଣେ, ଆପଣମାନେ ସେଙ୍ଗେ ଗଲେ ପୁରା ଏନ୍ଜୟ କରିପାରିବେ, ଏଇଟା ମୋର ଅନୁଭୂତିରୁ ମୁଁ କହୁଛେ। ଏଠିକି ବହୁତ ଲୋକମାନେ ଆସନ୍ତି ବୁଲିବା ପାଇଁ ବାହାରୁ, କିନ୍ତୁ ଏଇସବୁ ଫେସିଲିଟି ନଥିଲା, ଏଠିକି ଆସି ଖାଲି ବୁଲିକି ଯାଉଥିଲେ। କିନ୍ତୁ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କ୍ରୁଜ୍ ବୋଟ୍, ଆଉ ବାହାରୁ ସବୁ ଲୋକ ଆସିକି ଏଠି ମାନେ ଏନ୍ଜୟ କରୁଛନ୍ତି। ବୁର୍ଲାରୁ ବୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।